ଜୟ ଶ୍ରୀ ଜଗନ୍ନାଥ ଭାଇ ମାନେ ସର୍ବପ୍ରଥମ ଗୁରୁଦେବ ଗଣପତିଙ୍କୁ ଜଗଦମାଙ୍କୁ ପ୍ରଣାମ କରି ଆଜି ଆମେ ଆମର ଆଷ୍ଟ୍ର ସେସନକୁ ଆଗକୁ ବଢିବା। ଆଷ୍ଟ୍ର ସେସନ କ୍ରମରେ ଆଜି ଆମେ ପଢିବା ସୃଷ୍ଟି କ୍ରମ ପାର୍ଟ 1। ସୃଷ୍ଟି କ୍ରମଟା ପ୍ରତ୍ୟେକ ଶାସ୍ତ୍ରରେ ସୃଷ୍ଟି କ୍ରମ ଦିଆଯାଇଥାଏ କି ଭଗବାନ ସୃଷ୍ଟିର କେମିତି ନିର୍ମାଣ କଲେ ବା କେମିତି ସୃଷ୍ଟିର ସଂରଚନା ହେଲା ସେ ବିଷୟରେ କଣ ମହର୍ଷି ପରାଶର କହିଛନ୍ତି ସେ ବିଷୟରେ ଆମେ ଜାଣିବା। ଏଇଟା ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ପଢୁଛେ, ତେଣୁ ଆକୁ ନେଇକି କହିବେନି କି ଯେ ଭାଗବତରେ ଏଇଆ ଲେଖା ହେଇଛି ତୁ ଗୋଟେ ଅଲଗା କଥା କହୁଛୁ। ଭାଇ ଭାଗବତରେ ଯାହା ଲେଖା ଅଛି ତାକୁ ଭାଗବତ ପଢିଲା ବେଳେ ପଢ। ଯେତେବେଳେ ଆମେ ଜ୍ୟୋତିଷ ଶାସ୍ତ୍ର ପଢୁଛୁ ସେଟାକୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ମହର୍ଷି ପରାଶର କଣ କହିଛନ୍ତି ସେଇଟା ବର୍ତ୍ତମାନ ପଢୁଛୁ, ଠିକ ଅଛି ନା। ତାପରେ ଆମେ ରାଶିକୁ ଯିବା, ଧୀରେ ଧୀରେ କରି ଲଗ୍ନ ଶୁଦ୍ଧ, ବିବାହ, ଗର୍ଭଧାନ ଏଗୁଡା ସବୁ ଧୀରେ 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 କରି ଷ୍ଟେପ ବାଇ ଷ୍ଟେପ ପଢୁଛେ। ଏଟାକୁ ମନ ଦେଇକି ଶୁଣୁଥା। ଏଗୁଡା କାହିଁକି ଶୁଣୁଛ, ଏଗୁଡାକ ଏବେ ମାନେ କିଛି ଭାଲ୍ୟୁଲେସ୍ ଜିନିଷ ଭଳିଆ ଲାଗୁଥିବ, ବଟ୍ ଯେତେବେଳେ ତୁମେ ଯାଇକି ଗଣିତ ଇମ୍ପ୍ଲିମେଣ୍ଟେସନ କରିବ, ପ୍ରେଡିକ୍ସନ କରିବ, ଏଇ ଜିନିଷ ଗୁଡା ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଅନ୍ୟ କିଛି ଗୁଡାକର ଭ୍ୟାଲୁ ମାଇନେ ରହିବନି। କାରଣ ଆମେ ଜାଣିଛେ ଜ୍ୟୋତିଷ ଶାସ୍ତ୍ର ତିନି ଭାଗରେ ବିଭକ୍ତ: ହୋରା, ସଂହିତା, ଗଣିତ। ହୋରାଟା ହଉଛି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏଇ ସବୁ ଜିନିଷକୁ ଭଲସେ ମୁଣ୍ଡରେ ରଖି କାମ କର। ତ ଚାଲନ୍ତୁ ଆରମ୍ଭ କରିବା। ସୃଷ୍ଟି କ୍ରମରେ କଣ ଥିଲା ଶ୍ଲୋକ? ଏକ ଅବ୍ୟକ୍ତ ଆତ୍ମାକୁ ବିଷ୍ଣୁ ରନାଦିନି ପ୍ରଭୁରୀଶ୍ୱର ଶୁଦ୍ଧ ସତ୍ୱୋ ଜଗତ ସ୍ୱାମୀ ନିର୍ଗୁଣ ତ୍ରିଗୁଣାନ୍ବିତ ସଂସାର କାରକ ଶ୍ରୀମାନ ନିମିତ୍ତାତ୍ମା ପ୍ରତାପବାନ ଏକ अंशेन ଜଗତ ସର୍ବଂ ସୃଜତ୍ୱୟତି ଲୀଳୟା ତ୍ରିପାଦಂ ତସ୍ୟ ଦେବସ୍ୟ ହ୍ୟମୃତಂ ତତ୍ତ୍ୱଦର୍ଶିନଃ ବିଦନ୍ତି ତତ୍ପ୍ରମାଣଂ ଚ ସ୍ୱପ୍ରଧାନಂ ତଥୈକପାତ ତଥୈକପାତ। ଭାଇ ତାର ଏଡାର ମିନିଂ ହେଲା ଏଇଆ, ସେଇ ଏକ ଅବ୍ୟକ୍ତ ଆତ୍ମା ଅନାଦି ପ୍ରଭୁ ଈଶ୍ୱର ଶୁଦ୍ଧ ସତ୍ୱ ଯୁକ୍ତ ସଂସାରର ସ୍ୱାମୀ ନିର୍ଗୁଣ କିନ୍ତୁ ସତ୍ୱ ରଜ ତମ ଏଇ ତିନି ଗୁଣରେ ଯୁକ୍ତ ହେଇ ସମସ୍ତ ସଂସାରର ରଚୟିତା ପରମ ପ୍ରତାପୀ ଶ୍ରୀମାନ ଭଗବାନ ବିଷ୍ଣୁ ନିଜ ଅଂଶର ସିଏ ଯଦି ଗୋଟେ କମ୍ପ୍ଲିଟ ହେଇଥାନ୍ତି ତାହେଲେ ସେ 1/4 ରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି ତାଙ୍କର ମାତ୍ର 1/4। ମହର୍ଷି ପରାଶର କହୁଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ ଚରାଚର ଜଗତ ଯାହା ଅଛି ସେଇ 1/4 ରେ ହିଁ ଅଛି। ଆଉ 3/4 ରେ ସେ ଅବ୍ୟକ୍ତ ପରମା ରୂପେ ଭଗବାନ ବିଷ୍ଣୁ ତାର 3/4 ରେ ମାନେ ଏଇ ଯେତିକି ଅନନ୍ତ କୋଟି ଗ୍ୟାଲାକ୍ସି ବ୍ରହ୍ମାଣ୍ଡ ଅଛି, ଯେତିକି ଆମର ଆଜି ପର୍ଯ୍ୟନ୍ତ ଡିସ୍କଭରି ହେଇଛି, ଯାହା ବି ଆମେ ଦେଖିପାରୁନୁ, ଯାହା ବି ଅଛି, ସେଇଟା ମାତ୍ର 1/4 ଭଗବାନ ବିଷ୍ଣୁଙ୍କର। ଆଉ 3/4 ରେ ସେ ଅବ୍ୟକ୍ତ ପରବ୍ରହ୍ମ ରୂପରେ ସ୍ଥିତ ଅଛନ୍ତି, ଯୋଉଟାକୁ ତତ୍ତ୍ୱଦର୍ଶୀ ଲୋକମାନେ ଜାଣିଛନ୍ତି। ତାପରେ କଣ କହୁଛନ୍ତି? ସେଇ ଭଗବାନ ବିଷ୍ଣୁଙ୍କର ସେଇ ଏକ ଚତୁର୍ଥାଂଶ ବ୍ୟକ୍ତ ରୂପରେ ତଥା ଶେଷ ତିନି ଅଂଶ ଅବ୍ୟକ୍ତ ରୂପରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥିତ ଅଛି। ତେଣୁ ତାଙ୍କୁ ବାସୁଦେବ ମଧ୍ୟ କୁହାଯାଏ। ଅବ୍ୟକ୍ତ ରୂପ ବିଷ୍ଣୁଙ୍କୁ ଦିଟା ଶକ୍ତି, ବ୍ୟକ୍ତ ରୂପ ବିଷ୍ଣୁଙ୍କର ତିନିଟା ଶକ୍ତି, ଅବ୍ୟକ୍ତ ରୂପ ବିଷ୍ଣୁଙ୍କର ଦିଟା ଶକ୍ତି। କହୁଛନ୍ତି ମହର୍ଷି ପରାଶର କହୁଛନ୍ତି ଏଇଟା ପୁରା ମୁଣ୍ଡରେ ରଖ, ଏଇଟା ରିମେଡି ବେଳେ ବହୁତ କାମ ଦବ। ଅବ୍ୟକ୍ତ ରୂପ ବିଷ୍ଣୁଙ୍କର ଦିଟା ଶକ୍ତି ଅଛି, ବ୍ୟକ୍ତ ରୂପ ବିଷ୍ଣୁଙ୍କର ତିନିଟା ଶକ୍ତି ଅଛି। ପୁଣି ଅନିର୍ବଚନୀୟ ଯୋଉ ଶକ୍ତି ସିଏ ହଉଛନ୍ତି ସମ୍ପନ୍ନ। ଅନିର୍ବଚନୀୟ ମାନେ କଣ କହିବି, ମାନେ ଏମିତି କୌଣସି ଶକ୍ତି ନାହିଁ ଯୋଉଟା କି ତାଙ୍କ ପାଖରେ ଆଭେଲେବୁଲ ନାହିଁ। ଏଇ ଯୋଉ ଶକ୍ତି ଅଛି, ସତ୍ୱଗୁଣ ପ୍ରଧାନ ହଉଛି ଶ୍ରୀ ଶକ୍ତି, ରଜଗୁଣ ପ୍ରଧାନ ହଉଛି ଭୂ ଶକ୍ତି, ଠିକ ଅଛି। ତମ ଗୁଣ ପ୍ରଧାନ ହଉଛି ନୀଳ ଶକ୍ତି। କ୍ଲିୟର? ଏ ତିନିଟା ଜିନିଷ ମନେ ରଖିଥା। ତ୍ରିଶକ୍ତି ମାନେ କଣ? ଭଗବାନ ଶ୍ରୀ ଶକ୍ତିଙ୍କର ପ୍ରେରଣାରୁ ହିଁ ଚାରିଟା ଭାବରେ ନିଜକୁ ଡିଭାଇଡ କରିଛନ୍ତି। କଣ ନା ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ। ଭଗବାନ ଏଇ ଚାରିଟା ରୂପରେ ଶ୍ରୀ ଶକ୍ତିଙ୍କ ପ୍ରେରଣାରେ ବିଭକ୍ତ ହେଇଛନ୍ତି। ଏଇଠି ମହର୍ଷି ପରାଶର କହୁଛନ୍ତି ଏମାନଙ୍କ ଭିତରୁ ତମ ପ୍ରଧାନ ନୀଳ ଶକ୍ତି ସମ୍ପନ୍ନ ରହିଲା ଯେତେବେଳେ ଭଗବାନ ପୁରା ତମ ଶକ୍ତିର କୁ ସମ୍ପନ୍ନ ରହନ୍ତି, ସେତେବେଳେ ଭଗବାନଙ୍କର ନାଁ ସଂକର୍ଷଣ ବା ବଳରାମ ବନିଯାଏ। ଠିକ ଅଛି। ଭଗବାନ ଯେତେବେଳେ ରଜଗୁଣର ଶକ୍ତିରେ ଯୁକ୍ତ ହୁଅନ୍ତି, ଯୋଉଟା କାମନା ଇଚ୍ଛା ପୂରଣ କରିବା ପାଇଁ, ସେତେବେଳେ ଭଗବାନଙ୍କର ନାମ ପ୍ରଦ୍ୟୁମ୍ନ ବନିଯାଏ। ଭଗବାନ ଯେତେବେଳେ ସତ୍ୱଗୁଣ ଶକ୍ତିରେ ଯୁକ୍ତ ରହିଯାନ୍ତି, ତାଙ୍କ ନାଁ ସେତେବେଳେ ଅନିରୁଦ୍ଧ ବନିଯାଏ। ଏଇ ତିନି ଶକ୍ତିର ସମ୍ମିଶ୍ରଣ, ସବୁ ଶକ୍ତିର ଏ ଟୁ ଜେଡ ର ସମ୍ମିଶ୍ରଣ ସ୍ୱୟଂ ବାସୁଦେବ ଭଗବାନ ଶ୍ରୀକୃଷ୍ଣ, ଠିକ ଅଛି ନା। ଏଇଟା ମହର୍ଷି ପରାଶର କହୁଛନ୍ତି, ମୁଁ କହୁନି। ତେଣୁ ଏହି ପ୍ରସଙ୍ଗରେ ବିରାଟ ଅବ୍ୟକ୍ତ ପରାପର ନିର୍ଗୁଣ ରୂପ ଭଗବାନ ବିଷ୍ଣୁ ସର୍ବବ୍ୟାପକ, ସର୍ବଗତ, ସଂସାରର ମୂଳ ସ୍ରୋତ ବୋଲି କୁହାଯାଇଛି। ଏଇଟା ଭଗବାନ ମହର୍ଷି ପରାଶର କହୁଛନ୍ତି, ମୁଁ କହୁନି।
ଏଟା ତାଙ୍କର ବହିର ଶ୍ଲୋକରେ ଅଛି ହେଲା। ସେଇ ବିଷ୍ଣୁ ହିଁ ସମ୍ପୂର୍ଣ୍ଣ 25% ରେ ଦୃଶ୍ୟମାନ ଜଗତ ଅଛି, ଆଉ 75% ରେ ଅବ୍ୟକ୍ତ ଜଗତ ରହିଛି। ଠିକ ଅଛି। ତେଣୁ ତାର ତମେ ଯଦି ପଢିଥିବ ପୁରୁଷ ସୂକ୍ତ, ପାଦୋସ୍ୟ ବିଶ୍ୱ ଭୂତାନି ତ୍ରିପାଦ୍ୟସ୍ୟ ମୃତ୍ୟୁଂ ଦେବୀ, ୟାର ପ୍ରମାଣ ତମେ ପୁରୁଷ ସୂକ୍ତର, ଋଗ୍ବେଦର ପୁରୁଷ ସୂକ୍ତରେ, ଯଜୁର୍ବେଦର ପୁରୁଷ ସୂକ୍ତରେ ପାଇଯିବ। ଯୋଉ ଶ୍ଲୋକର ଷ୍ଟାର୍ଟିଂ ହଉଥିବ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ, ସେଇଥିରେ ଗୋଟେ ଛନ୍ଦ ଆସେ, ପାଦୋସ୍ୟ ବିଶ୍ୱ ଭୂତାନି ତ୍ରିପାଦ୍ୟସ୍ୟ ମୃତ୍ୟୁଂ ଦେବୀ। ମାନେ ପାଦ, ଗୋଟେ ପାଦରେ 1/4 ରେ ଟୋଟାଲ ହୋଲ ବିଶ୍ୱ ବ୍ରହ୍ମାଣ୍ଡ ଅଛି ତାଙ୍କର। 4 ପାଦ ଥାଏ ନା, ହୁଁ। ଫୋର୍ଥ, 4 ପାଦ ମାନେ 4th ଡିଭିଜନ, ମାନେ ଯଦି ଗୋଟେ ସର୍କଲ ବନେଇବା ତାର 1/4 ଟା ବିଶ୍ୱ ବ୍ରହ୍ମାଣ୍ଡ ଅଛି, ତାର ବି ପ୍ରମାଣ ବେଦରେ ଦିଆଯାଇଛି। ଆଉ ସେଠି ମହର୍ଷି ପରାଶର ସେଠି କୋଟ କରିଛନ୍ତି କି ପାଦୋସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତ୍ୟୁଂ ଦେବୀ। ଠିକ ଅଛି ନା। ତେଣୁ ଏଇ ଜିନିଷଟା ସେଠି କୋଟ ହେଇଛି। ତ ଏଇଟା ହେଲା ତାର ସୃଷ୍ଟିର କାମ। ଆଉ ତା ବିଷୟରେ ମୁଁ ଅଧିକା କିଛି ମାନେ ଏକ୍ସଟ୍ରା ଆଡ କରିଦଉଛି ତା ଦେହରେ, ଆପଣ ସେଇଟାକୁ ଭଲସେ ମନ ଦେଇକି ଶୁଣନ୍ତୁ। ମୁଁ ଏଇଟା କାହିଁକି କହୁଛି ଶେଷରେ ମୁଁ ଆକୁ ଆଲୋଚନା କରିବି। ଭୂ ଶକ୍ତି ରଜଗୁଣ ପ୍ରଧାନ ଏବଂ ସ୍ଥିତିକାରକ ପାଳନ କାରକ। କଳ୍ପାନ୍ତରେ ସବୁ ପ୍ରାଣୀ ମାନେ, ସବୁ ଯେତେବେଳେ କଳ୍ପାନ୍ତ ହୁଏ, କଳ୍ପର ଯେତେବେଳେ ଏଣ୍ଡ ହୁଏ, ସେତେବେଳେ ସଂକର୍ଷଣଙ୍କ ଯୋଗୁଁ ତମ ଗୁଣ ଯୁକ୍ତ ହେଇକି ଭଗବାନ ସଂହାର କର୍ତ୍ତା ହେଇଯାଆନ୍ତି। ତେଣୁ ଭଗବାନ ବାସୁଦେବ ବିଷ୍ଣୁ ସଂକର୍ଷଣ ପ୍ରଭୃତି ନାମରେ ପୁରୁଷୋତ୍ତମ ବୋଲି ପୁରୁଷ ରୂପରେ ବର୍ଣ୍ଣିତ ହେଇ ପୁରୁଷ ବାଚକ ହେଇଛନ୍ତି। ଏଇଠି ମୁଁ ତମକୁ ଆଉ ଗୋଟେ ଶ୍ଲୋକ କହୁଛି ଶ୍ରୀମଦ୍ ଭାଗବତ ଗୀତାର। ସେ ଥିଲା ଥିଲା ଏମିତି, ଅହಂ ବୀଜ ପ୍ରଦ ପିତା, ଏମିତି ଗୋଟେ ଥିଲା, କଣ ସେଟା, ସର୍ବଭୂତେଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ಯೋನಿ ମହତ୍ ବ୍ରହ୍ମ ଅହଂ ବୀଜ ପ୍ରଦ ପିତା। ଏଇଠି ସେ ନିଜକୁ ପୁରୁଷ ବୋଲି ଏକ୍ସପ୍ଲେନ କରିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ। ଏଇ ଶ୍ଲୋକଟାକୁ ଚେକ୍ କରିନବ। ଠିକ ଅଛି। ଅହଂ ବୀଜ ପଦ ପିତା, ପ୍ରକୃତିକୁ ସେ ମାତା ପରି ଆଖ୍ୟା ଦେଇଛନ୍ତି ଏବଂ ନିଜକୁ ସେ ପିତାର ଆଖ୍ୟା ଦେଇଛନ୍ତି। କିନ୍ତୁ ଏଠି ମୁଁ ସେ ଡିବେଟ ରେ ପଶୁନି କି ତମେ ଭଗବାନଙ୍କୁ କହୁଛ ଯେ ତୁମେ ମାତା ପିତା ତୁମେ, ମୁଁ ସେଠି ଜମା ପଶୁନି। ମୁଁ କହୁଛି କି ଶ୍ରୀମଦ୍ ଭାଗବତ ଗୀତାର ପ୍ରମାଣ ଏଇଆ ଅଛି। ଆପଣ ମାନଙ୍କର ଯଦି ଇଚ୍ଛା କି ୟା ପରେ ମୁଁ ଅଧିକା ରିସର୍ଚ୍ଚ କରିବି, ଆପଣ ଯାଇକି ଆରାମସେ ପଚାରନ୍ତୁ କି ଭଗବାନ ପୁରୁଷ, କି ଭଗବାନ ସ୍ତ୍ରୀ, କି ଭଗବାନ କ୍ଳୀବ, କି ଭଗବାନ ଅତ୍ର ତତ୍ର ସର୍ବତ୍ର, କି ଭଗବାନ ସବୁ କିଛି। ମୁଁ ସେଠିକି ଯାଉନି, ଗୋଟେ ଅବ୍ୟକ୍ତ ବ୍ୟକ୍ତ ବିଷୟରେ ବାସ୍ ମୁଁ ଏକ୍ସପ୍ଲାନେସନ ଟା ଦଉଛି। ତାପରେ କଣ ହେଇଛି, କେମିତି କଣ ବର୍ଣ୍ଣ ଆସିବ ନା, ଅ, ସାଂଖ୍ୟ ମତ। ସେଇଠି ସାଂଖ୍ୟ ମତ କିଏ ପ୍ରବର୍ତ୍ତନ କରିଥିଲେ? ସାଂଖ୍ୟ ମତ କପିଳ ମୁନି ପ୍ରବର୍ତ୍ତନ କରିଥିଲେ। ତ କପିଳ ମୁନିଙ୍କ ମତଟା ଆମେ କାଲି ପଢିବା। କପିଳ ମୁନିଙ୍କ ମତଟା ଆମେ କାଲି ପଢିବା, କାରଣ ସେଇଟାର ତାର ବି ଏକ୍ସପ୍ଲାନେସନ ବହୁତ ଅଛି। ମାନେ ମୁଁ ତାକୁ ସର୍ଟ ରେ ସାରୁଛି, ନହେଲେ ଏଇଟା କଣ ଗୋଟେ ଗୋଟେ ଶ୍ଲୋକ ବୁଝେଇବ ମାନେ ସିଏ ତାପରେ ଭାଇ ଗୋଟେ ଗୋଟେ ଶ୍ଲୋକର ଗୋଟେ ଗୋଟେ ଛନ୍ଦ ଉପରେ ଡିବେଟ ହେଇଯିବ। ତେଣୁ ଆମର ଦରକାର ନାହିଁ ଏତେ ବୁଝିବା, ଆମର ଯେତିକି ଦରକାର ଆମେ ସେତିକି ବୁଝିବା। ଠିକ ଅଛି ନା। ତେବେ ଆଜିର ସେସନ ପାଇଁ ଏତିକି। ଆମେ ନେକ୍ସଟ କାଲିର ସେସନରେ ପଢିବା ସାଂଖ୍ୟ ମତ ରେ କଣ କଣ ଭଗବାନ କପିଳ ଯେତେବେଳେ ଦେବାହୁତିଙ୍କ ଗର୍ଭରେ ନାରାୟଣ ସ୍ଵୟଂ କପିଳ ମୁନି ହେଇକି ଆସିଲେ, ଯେ କି ସାଂଖ୍ୟ ଧର୍ମର ପ୍ରବର୍ତ୍ତକ ହେଇଥିଲେ, କପିଳ ମୁନି କଣ ଏକ୍ସପ୍ଲେନ କରିଛନ୍ତି ସୃଷ୍ଟି ତତ୍ଵକୁ, ଏବଂ କିଭଳି ଭାବରେ ମଣିଷର ମନ, ଇନ୍ଦ୍ରିୟ, ଚିତ୍ତ, ଅହଙ୍କାର ଅ ନିବେଶିତ ହଉଛି, ଆଉ କେମିତି ଭାବରେ ପ୍ରକ୍ରିୟା ଚାଲିଛି, ସେଟା ଜ୍ୟୋତିଷ ଶାସ୍ତ୍ର ମୂଳରୁ ଏକ୍ସପ୍ଲେନ କରିছে। ସେଇଥିପାଇଁ ମୁଁ କହିକି ଜ୍ୟୋତିଷ ଶାସ୍ତ୍ର ଏଇ ଶାସ୍ତ୍ର ନୁହେଁ ଯେ ମୋର ବାହାଘର କେବେ ହବ, ମୋର ପଇସା କେବେ ହବ, ମୋର ଇଏ କେବେ ହବ, ମୋର ସିଏ କେବେ ହବ। ଜ୍ୟୋତିଷ ଶାସ୍ତ୍ର ହଉଛି ମୁକ୍ତିର ଶାସ୍ତ୍ର। ଯିଏ ପଢୁଛି ନିଜର ମୁକ୍ତି ପାଇଁ ପଢିଲେ ତା ପାଇଁ ବହୁତ ବଢିଆ। ଯଦି ତାକୁ ଦରକାର ଧନ, ଜ୍ଞାନ, ମନ, ମାନ, ଚୈତନ୍ୟ, ତାହେଲେ ସିଏ ବି ବହୁତ ବଢିଆ, କିଛି ଅସୁବିଧା ନାହିଁ। କିନ୍ତୁ ଏ ଶାସ୍ତ୍ରରେ ଏଇ ଯୋଉ ଜିନିଷଟା ଆମେ ସୃଷ୍ଟିର କ୍ରମ ପଢୁଛୁ, ଆଗକୁ ଯାଇ ତାର କଣ କନେକ୍ଟିଭିଟି ଅଛି, ଆପଣ ଯେତେବେଳେ ସିରିୟଲି ପଢି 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 ଚାଲିବେ, ଆପଣ ବୁଝିପାରିବେ ହଉ ସୃଷ୍ଟି କ୍ରମଟା ଏଥିପାଇଁ ବହୁତ ଦରକାର ଥିଲା। ଠିକ ଅଛି। କାରଣ ମୂଳ ଭାଇବ୍ରେସନକୁ ଯିଏ ନେଗ୍ଲେକ୍ଟ କରିକି କୌଣସି କାମ କରିବ, ସେ ମୂଳ ଭାଇବ୍ରେସନ ହଲେଇକି ଥୋଇଦବ, ସେ ମୂଳ ଭାଇବ୍ରେସନ ହଲେଇକି ଥୋଇଦବ। ଠିକ ଅଛି। ତ ଆଜିର ସେସନ ପାଆନ୍ତି କି କାଲି ଆମେ ନେକ୍ସଟ ସେସନରେ ପଢିବା ସାଂଖ୍ୟ ମତ। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।